ତିନି ଦିନ ହେଲା ରଜ ରଜ ମାରୁଛି ଭାରି ହଉନାହିଁ କିଛି ନାହିଁ ବଡ ବିଚାରା ଇଏ ତୁମନ ବଇବ କି ମୁଇଁ ଚାଲିଲେ ନାଇଁ ନାଇଁ ଆମର ସିଆଡେ ଅନ୍ଧାର ହେଲେ କୁକୁର ମାନେ ହଇରାଣ ଆହୁରି ଅନ୍ଧାରକୁ କୋଉଠି ପଡା ଉଠାଇଲେ ବିଚାର ହବ ତମେ ବସ ଆମର ଦୂର ହେ ବାବୁ ଦୂର ହେଲେ କିସ ହେଲା ଦୂର ହେଲେ ଡରୁଛ ନା କିସ ମୁଇଁ କାହାକୁ ଡରୁ ନାହିଁ ମୁଇଁ ଡରୁଛି ଭୂତକୁ ଭୂତ ଉପରେ ତ ମୁଇଁ କାହାକୁ ଡରୁ ନାହିଁ ଭୂତ ଡର ନ ଭୂତ ଷ୍ଟୋରି ବୋଲେ ମନେ ପଡିଲା ଆମର ସେ ପାଖେ ଗୋଟେ ନେଇକି ମାଟିଆ ପେଷାଣ ବାହାରିଛି ଜାଣିଛୁ କି ନାଇଁ ମାଟିଆ ପେଷଣ ଆଉ ମାଟିଆ ପେଷାଣ କିଛି ଜାଣିଛୁ କି ନାଇଁ ସେ ନେଇକି ତମକୁ ନେଇକି ପେଷାଣ କରିଦବ ହଁ ପେଷାଣ କଲା ଉତରୁ ପେଷାଣ କରିଦେଇକି ପେଷାଣ ବୋଲେ କିସ ବୋଲେ ହିପ୍ନୋଟାଇଜ କରିଦବ ଓହୋ ହିପ୍ନୋଟାଇଜ କରିଦବ ତମକୁ ହିପ୍ନୋଟାଇଜ କରିଦେଇକିରି ତମକୁ ନେଇକି ନେଇଯିବ ତାର ଗୋଟେ ଗୁମ୍ଫା ଟାଇପ ର ଥିବ ଗୁମ୍ଫା ହଁ ସେ ଗୁମ୍ଫାରେ ପୁରେଇ ଦବ ସେ ଗୁମ୍ଫାରେ ନେଇକି ଏମିତି ଗୋଟେ ଯନ୍ତ୍ର ମନ୍ତ୍ର ତନ୍ତ୍ର ହାଡ କଙ୍କାଳ ଟାଇପ ର ମନେ ପଡିଥିବ ସେଠି ନବ ତମକୁ ଶୁଇ ଦବ ଶୁଇ ଦେଇକିରି ଆମ ପଉଡ ପିଉଛି ସେ ଷ୍ଟ୍ର ନେଇକି ସେ ଷ୍ଟ୍ର ଧରିକି ରକ୍ତ ଯାକ ଶୋଷିବ ରକ୍ତ ଶୋଷି ନେଇକି ଯେତେବେଳେ ତାକୁ ଭୋକ ଲାଗୁଥିବ ଏଇକି ଶୋଷୁଥିବ ରକ୍ତ ଶୋଷି ନେଇକି ସାଫା ତମ ଦେହର ସବୁ ରକ୍ତ ସାଫା ନେଇଯିବ କି ସବୁ ରକ୍ତ ଶୋଷି ଦବ ଶୋଷିଲା ଭିତରୁ ତମେ ହାଡ କଙ୍କାଳ ହାଡରେ ତମର ଦେହର ରକ୍ତ ନଥିବ ତମେ ତ ସାଫା ନାଇଁ ମୁଁ ଯିବି ତମର ଆଉ ସବୁ ମିଶ ମିଳିବ ନାହିଁ ମୁଁ ଯିବି ମାଟିଆ ପେଷାଣ କଥା କହୁଛ କି ଆମର ଆଡେ ଗୋଟେ ଅଛି ଜାଣିଛ କି ନାଇଁ ବାମନ ଭୂତ ଶୁଣିଛ କି ବାମନ ଭୂତ ବୋଲେ ବାମନ ସେଟା ଆମର ଜଗନ୍ନାଥ ସାଗର ଅଛି ସେ ପାଖରେ ବଟ ଗଛ ଗୋଟେ ବଡ ବଡ ଗୋଟେ ଅଛି ନା ସେ ଉପରେ ବସ୍ତା ହଉଛି ହେଲା ଶୁଣ ଡର ନାହିଁ ପରା ଶୁଣ ବାମନ ଭୂତ ଗୋଟେ ବଟ ଗଛ ଅଛି ବଡଟା ସେଠି ବସିଥିବ ଉପରେ କେମିତି ଥିବ ଜାଣିଛ ନା ଏଡେ ବଡ ମୁଣ୍ଡ ହଁ ହେଲା ଗଣ୍ଡି ସାଣ୍ଟା ହାତ ମନେ ମାତ୍ର ଏଡେ ଏଡେ ମୁଟା ବାହୁବଲି ଭଳିଆ ଥିବ ହେଲା ହେଲେ ଲୋକ କିଏ କୋଉଟିଆ ଗଲା ବେଳକୁ ସେ ଗଛ ଉପରେ ଥିବ ଟେକା ଗୋଟେ ମାରିବ ଟେକା ସମାନ ମୁଣ୍ଡରେ ବାଜିବ ଛାନିଆ ହେଇକି ଦେଖିବ ତମେ ଛାନିଆ ହେଇକି ଦେଖିଲା ବେଳକୁ ସେ ଦୌଡ଼ି ଉଠି ରଖିଥିବ ଫାଟିକିନା ମୁଣ୍ଡରେ ପକେଇବ ବେକରେ ଡର ଲାଗୁଛି ନାଇଁ ଡର ଲାଗୁଛି ତମେ ଏବେ ଡର ନାହିଁ ଭଲ ବେକରେ ପକେଇବ ଏମିତି ବେକରେ ପକେଇ ଦୌଡ଼ିକୁ ଏମିତି ଝିକିବ ତ ସମାନ ଧରିକିରି ଆଉ ଝିକିକିରି ସମାନ ଫାସି କରିକି ଛାଡିଦବ ସକାଳେ ଲୋକ ଦେଖିବେ ଏଇଟା ଫାସି ହେଇଛି ବୋଲା ଫାସି ନାଇଁ ଏଇଟା ବାମନ ଭୂତର କାରାମତି ଅଛି ନା ଜାଣି ଆମର ସାହିରେ ରୋଜା ମଶାନରେ ଭୂତ ସିଟି ଆହୁରି ଜାଣ କୁଣ୍ଡା କାତି ଧରି ଭାଇବେ ବୁଝିଲ କି ନାଇଁ ଏମିତି ଭୂତ ଆମେ ଡରିଲେ ଗଲା ମୁଇଁ ଡରୁ ନାହିଁ ଯେ ନାଇଁ ଡରୁ ନାହିଁ ପଳେବି ହଉଛ ଯେ ନାଇଁ ମୁଇଁ ଡରୁ ନା ମୁଇଁ କେତେଟା ହେଲା ଘରୁ ଯିବା ପଳେଇବ କି ସବୁ ଆଉ ହେଲା ଯିବ ପରା তুই আইব না ত্রিপুরে আমি পড়ে আইবে না পড়াইব না র দিনেশ নাই জিবি র রে তুই অন করতে ভাই না ঘরে জিবি সব পড়েব কি মুই এবে আই সুম তোরাই দেলে ফুটানি মারি কইছি না দেলে মতে ডর লাগুছি কিনজি মুই সব পড়েলে জিবি মুইসা মা কইছি না দেবে কিনজিবি আরে এই মোটো গছ নাই তো ইতিহাস নাই তো কি বামন ভূত এডি কোড় উজোড়াই রানি মাগো